କଟକ ବାଲିଯାତ୍ରାର ବି ଇତିହାସ ଦେଖିବ ସମଗ୍ର ବିଶ୍ୱ। ଏଥିପାଇଁ ବାଲୁକା କଳା ମାଧ୍ୟମରେ ପୁରାପୁରି ଭାବରେ ପୁରା ବିଶ୍ୱକୁ କଟକ ଇତିହାସକୁ ଦେଖାଇବେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ତାଙ୍କ ଟିମ୍ ମିଶିକି ପାଖାପାଖି 100 ଟନ୍ ବାଲି, 25,500 ଦୀପ ଏବଂ 20 ଜଣ ତାଙ୍କର ଛାତ୍ରଛାତ୍ରୀ ମିଶିକି ଏହି ବାଲୁକା କଳା ନିର୍ମାଣ କରିଛନ୍ତି, ଯେଉଁଠାରେ ରହିଛି ଏକ ବଡ଼ ନୌକା ରହିଛି, ଯେଉଁ ନୌକା ମାଧ୍ୟମରେ ସାଧବ ପୁଅମାନେ ପୁରା ବା ଅନ୍ୟ ଦେଶକୁ ବା ବିଦେଶକୁ ମଧ୍ୟ ଯାଉଥିଲେ, ସେମାନେ ବ୍ୟବସାୟ ମଧ୍ୟ କରିବାକୁ ଯାଉଥିଲେ ଏବଂ ବ୍ୟବସାୟ କରିବା ପରେ ମଧ୍ୟ ସେ କିପରି ଭାବରେ ଏହି ଇତିହାସକୁ ପୁରା ବିଶ୍ୱ ଦେଖିବ ଏହାକୁ ନେଇକି ଯେଉଁ କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି ଆପଣ ଅର୍ଗସ୍ ନ୍ୟୁଜ୍କୁ। ଯେଉଁପରି ଭାବରେ ଆପଣ କଳାକୃତି କରୁଛନ୍ତି ପ୍ରକୃତରେ ସାର୍ ଏ ଥିମ୍ କେମିତି ମାଇଣ୍ଡକୁ ଆସିଲା ଏବଂ କ'ଣ କ'ଣ ଏତେ ସାର ବ୍ୟବହାର କରୁଛନ୍ତି? ନାଇଁ, ଥିମ୍ ତ ଅଭିଅସ୍ଲି ଆମେ ଯେହେତୁ ବାଲିଯାତ୍ରା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇଟା ସ୍ପେଶାଲି ଆମେ ବାଲିଯାତ୍ରା ଉପରେ ହିଁ କରିଛୁ ଏବଂ ଏଇଟା ଗୋଟେ ଇନଷ୍ଟଲ ଆର୍ଟ ଫର୍ମ କରାଯାଇଛି ଯେଉଁଟାକି ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଆମେ କରିଛୁ। ଆପଣ କହୁଛନ୍ତି ଲିମ୍କା ବୁକ୍ ଅଫ୍ ରେକର୍ଡ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ଅଫ୍ ରେକର୍ଡରେ ଯେହେତୁ ସ୍ଥାନ ପାଇବା ପାଇଁ ଆପଣ ଏହାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ପ୍ରକୃତରେ ସେ ଏଥିରେ ଆଉ କ'ଣ କ'ଣ ବ୍ୟବହାର ହେଉଛି, କେତେ ଟିମ୍ ମଧ୍ୟ ଏଥିରେ ଲାଗିଥିଲେ? ଏଥିରେ ଆମର 20 ଜଣ ଷ୍ଟୁଡେଣ୍ଟସ୍ ଆମ ସ୍କୁଲର ଲାଗିଥିଲେ ଏବଂ ଏହା 68 ଫିଟ୍ ଲଙ୍ଗ ଅଛି ଏବଂ 42 ଫିଟ୍ ୱାଇଡ୍ ଅଛି। ସାରା ପୃଥିବୀରେ କୌଣସି ଜାଗାରେ ବି ଯେଉଁ 25,500 ଦୀପ ଏବଂ ବାଲିକୁ ଲାଗିକିରି କୌଣସି ବୋଟ୍ ଆଜି ପର୍ଯ୍ୟନ୍ତ ତିଆରି ହେଇନି। ତ ଆମେ କ୍ଲେମ୍ କରୁଛୁ ଯେ ଏଇଟା ବିଶ୍ୱ ରେକର୍ଡ଼ରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। ଆଗରୁ ମୋର ବହୁତ ରେକର୍ଡ଼ସ୍ ଅଛି, ଆରାଉଣ୍ଡ 24 ରେକର୍ଡ଼ସ୍ ଅଛି ଲିମ୍କା ରେକର୍ଡ଼ସ୍ରେ। ତ ଏହା ଗୋଟେ ନୂତନ ରେକର୍ଡ଼ ଭାବରେ ସ୍ଥାନ ପାଇବ ବୋଲି ଆଶା ଲାଗିଥିଲା। 3 ଡେଜ୍ ଲାଗିଥିଲା। କଟକ ଐତିହାସିକ ବାଲିଯାତ୍ରା ସମଗ୍ର ବିଶ୍ୱ କେମିତି ଦେଖିବ ସେଇ ଚିନ୍ତା କରିକି ଆପଣ ଯେଉଁ ସବୁ ନିର୍ମାଣ କରିବେ, କ'ଣ କ'ଣ ସବୁ ଏଥିରେ ଆହୁରି ଏକ୍ସଟ୍ରା ଜିନିଷ ଆପଣ ଏଥିରେ ଦେଇଛନ୍ତି ଯାହାକି ଚମକ ଦେଉଛି? ଏଇ ଯେଉଁ ଇନଷ୍ଟଲେସନ୍ କରାଯାଇଛି ଗୋଟେ ଡିଫରେଣ୍ଟ ଆର୍ଟ ଫର୍ମ। ଇନଷ୍ଟଲେସନ୍ ଯେଉଁ କରାହେଇଛି ବାଲି ଆଉ ନେଇକି ସେଟା ୟୁନେସ୍କୋରେ ମଧ୍ୟ ଆପଣ ଏହାକୁ ନେବା ପାଇଁ ଚେଷ୍ଟା କରିବେ ଯାହାକି ପୁରା ବିଶ୍ୱ କେମିତି ଜାଣିବ ଯେ କଟକର ନିଶ୍ଚିତ ଭାବରେ ବାଲିଯାତ୍ରା ଏତେ ପୌରାଣିକ ଫେଷ୍ଟିଭାଲ, ମୁଁ ଆଶା କରୁଛି ଯେ ୟୁନେସ୍କୋରେ ମଧ୍ୟ ସ୍ଥାନ ନିଶ୍ଚିତ ଭାବରେ ଦିନା ଦିନ ପାଇବ। କଟକର ଇତିହାସ ଯେହେତୁ ଏହି ବାଲିଯାତ୍ରା ସହିତ ପୁରା ସମ୍ପର୍କ ରହିଛି, ସାଧବ ପୁଅମାନେ ଯେପରି ଭାବରେ ସେମାନେ ବ୍ୟବସାୟ କରିବା ପାଇଁ ବିଦେଶକୁ ମଧ୍ୟ ଯାଉଥିଲେ, ବାଲି ଯାଉଥିଲେ ଯେମିତି ବାଲିଯାତ୍ରାର ବ୍ୟବସାୟ କରିବା ପାଇଁ, ସେହିଭଳି ଭାବରେ ଆପଣ ଯେତେବେଳେ ଚିନ୍ତା କେମିତି ଆସିଲା ଯେହେତୁ ଆପଣ ବିଭିନ୍ନ ସମୟରେ ବିଭିନ୍ନ କଳାକୃତି ମଧ୍ୟ କରିଥାନ୍ତି? ଦେଖ, ଆମେ ତ ମାନେ ବାଲିଯାତ୍ରା କହିଲେ ତାର ମେଜର ଇଏ ହେଉଛି ଯେ ଆପଣ ଦେଖନ୍ତୁ ବାଲିଯାତ୍ରାର ମୁଖ୍ୟ ଗେଟ୍ ଯେଉଁ ହେଉଛି ବୋଇତ ବନ୍ଦାଣ ଉପରେ, ତ ଆମେ ତାକୁ ନେଇକି ସ୍ପେଶାଲି ଏଇଟା ଇଏ କରିଛୁ। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଯେହେତୁ ସେ କଟକର ଐତିହାସିକ ବାଲିଯାତ୍ରାକୁ କେମିତି ବିଶ୍ୱ ଦରବାରରେ ନେଇକି ପହଞ୍ଚାଇବେ ସେଇ ଚିନ୍ତାରେ ସେ ଏହି ବାଲୁକା କଳାକୃତି କରିଛନ୍ତି ଏବଂ ଯେଉଁଥିରେ ସେ ବିଭିନ୍ନ ପ୍ରକାରର ଏଥିରେ ମଧ୍ୟ ଚିତ୍ର ବା ଏଠି ରଙ୍ଗ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାହିଁକି ନା ଯେଉଁ 25,500 ପାଖାପାଖି ଦୀପରେ ଏଥିରେ ବ୍ୟବହାର କରାଯାଇଛି, 100 ଟନ୍ର ବାଲି ମଧ୍ୟ ଏଥିରେ ବ୍ୟବହାର ରହିଛି ଏବଂ ଏହା ସହିତ ପାଖାପାଖି ତାଙ୍କର 8 ଜଣ ବା ଯେଉଁ ରହିଛି 3 ଦିନ ଲାଗିଥିଲା ଏହାକୁ ନିର୍ମାଣ କରିବା ପାଇଁ ଏବଂ ତାଙ୍କ ସ୍କୁଲର ପାଖାପାଖି 20 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହେଇଥିଲେ ଏବଂ ଯେହେତୁ ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସେ ଲକ୍ଷ୍ୟ ରଖିଛନ୍ତି, ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଆରମ୍ଭ କରିକି ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ କେମିତି ସ୍ଥାନ ପାଇବ ସେ ଲକ୍ଷ୍ୟ ରଖିକି ମଧ୍ୟ ସେ ଏହାକୁ ନିର୍ମାଣ କରୁଛନ୍ତି ଏବଂ ସମଗ୍ର ବିଶ୍ୱ ମଧ୍ୟ ଦେଖିବ ଯେ ପ୍ରକୃତରେ କଟକର ଐତିହାସିକ ବାଲିଯାତ୍ରା କେମିତି ହେଉଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।